ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ଗତ କିଛି ଦିନ ହେଲା କାଉ ମଡ଼କ ଦେଖିବାକୁ ମିଳିଛି। ଏହି କାଉ ମଡ଼କ ପ୍ରଥମେ ଏକ ମାସ ତଳେ ଛେଣ୍ଡିପଦା ଥାନା ପରିସରରେ ଦେଖିବାକୁ ମିଳିଥିଲା। କାଉ ମଡ଼କ ଦେଖି ପୋଲିସ ବାବୁମାନେ ବାର୍ଡ ଫ୍ଲୁ ଆଶଙ୍କା କରିବା ସହିତ ଏହାକୁ ପୋତି ମଧ୍ୟ ଦେଇଥିଲେ। ଏହାର କିଛି ଦିନ ପରେ ପୁଣି ଛେଣ୍ଡିପଦା ସଦର ମହକୁମା, ଛେଣ୍ଡିପଦା ଥାନା ପରିସର, ମେଡିକାଲ ଛକ, ବନ ବିଭାଗ, ବିଟି ହାଉସ୍, ବ୍ଲକ ଛକ ସମେତ ଏହାର ଆଖପାଖ ଅଞ୍ଚଳରେ କିଛି ଦିନ ହେଲା କାଉ ମଡ଼କ ଦେଖିବାକୁ ମିଳିଛି। ବୁଧବାର ରାତିରେ ଏହିସବୁ ଅଞ୍ଚଳଗୁଡ଼ିକରେ 50ରୁ ଉର୍ଦ୍ଧ୍ୱ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି କାଉ ମଡ଼କ ବାର୍ଡ ଫ୍ଲୁ ଜନିତ ହୋଇଥିବା ନେଇ ଆଶଙ୍କା କରିବା ସହିତ ସ୍ଥାନୀୟ ଅଞ୍ଚଳବାସୀ ଏବେ ଆତଙ୍କିତରେ ଅଛନ୍ତି। ପ୍ରଶାସନ ପକ୍ଷରୁ ସଚେତନତା କରାଯିବା ସହ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ଖବର ପାଇବା ପରେ ଆଜି ପ୍ରାଣୀ ବିଭାଗର ଏକ ଡାକ୍ତର ଦଳ କାଉ ମଡ଼କ ହୋଇଥିବା ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିବା ସହିତ ମୃତ କାଉମାନଙ୍କୁ ପରୀକ୍ଷା କରିବା ସହ ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ତେବେ ରକ୍ତ ନମୁନା ରିପୋର୍ଟ ଆସିବା ପରେ କେଉଁ କାରଣ ଯୋଗୁଁ କାଉ ମଡ଼କ ହୋଇଛି ତାହା ସ୍ପଷ୍ଟ ହେବ ବୋଲି ପ୍ରାଣୀ ବିଭାଗ ଅଧିକାରୀ ବିକାଶ ବେହେରା ସୂଚନା ଦେଇଛନ୍ତି। ଏତେ ସଂଖ୍ୟକ କାଉ ମଡ଼କ ଦେଖି ଛେଣ୍ଡିପଦାରେ ବାର୍ଡ ଫ୍ଲୁ ହୋଇଥିବା ନେଇ ଏବେ ଅନୁମାନ କରାଯାଉଛି। କାଉ ମଡ଼କ ସୃଷ୍ଟି ହେଲେ କୌଣସି ପ୍ରକାର ଆତଙ୍କ ଆପଣଙ୍କ ଭିତରେ ନ ହୋଇ ବାର୍ଡ ଫ୍ଲୁ ପାଇଁ ଆପଣ ଆଶଙ୍କା କରିବେନି, କାରଣ କାଉ ମଡ଼କ ହେବାର ସ୍ୱାଭାବିକ ରିଜିନ୍ ହେଉଛି ଆଇଦର ବୟସ ହେଲେ କିମ୍ବା ଅତ୍ୟଧିକ ଶୀତ ପଡ଼ିଲେ କିମ୍ବା କୌଣସି ସିଜିନ୍ ଚେଞ୍ଜ ହେଲେ ମଧ୍ୟ କାଉ କିଛି କିଛି ମଡ଼କ ଦେଖାଯାଆନ୍ତି। ତେଣୁ ତା ପାଇଁ ଆମେ ପଦକ୍ଷେପ ଦେଖେଇ ସାଙ୍ଗେ ସାଙ୍ଗେ ଲୋକଙ୍କ ଭିତରେ ସଚେତନତା କରିବାକୁ ଚାହୁଁଛୁ ଯେ ଯେଉଁ ଜାଗାରେ ଆପଣ କାଉ ମଡ଼କ ଦେଖୁଛନ୍ତି ସେଇ ଜାଗାରେ ଆପଣ କାଉଟିକୁ ପୋତି ଦିଅନ୍ତୁ, ଗୋଟେ ଛୋଟିଆ ଗାତ ଖୋଳିକି କିମ୍ବା ଟିକେ କିରୋସିନ କିମ୍ବା ପେଟ୍ରୋଲ ପକାଇ ପୋଡ଼ି ଦିଅନ୍ତୁ, ନଚେତ୍ ଆମକୁ ଖବର ଦିଅନ୍ତୁ, ଆମ ଷ୍ଟାଫ୍ ଯାଇ ସେ କାଉକୁ ଆଣିକି ଆମ କ୍ୟାମ୍ପସ୍ ଭିତରେ ଆମେ ତାକୁ ପୋଡ଼ିବାର କିମ୍ବା ପୋତିବାର ବ୍ୟବସ୍ଥା କରିବୁ। ଆମେ କାଉ କିଛି ମରିବାର ଦେଖିଲୁ, ଆମେ ବିଏସ୍କୁ ଛେଣ୍ଡିପଦା ବିଏସ୍କୁ ଖବର ଦେଇଥିଲୁ, ସେ ଆସିକିରି ସେ କାଉମାନଙ୍କୁ କିଛି ନେଇ ତାଙ୍କ ରକ୍ତ ନମୁନା ସଂଗ୍ରହ କରିବା ପାଇଁ ସେ ପଠେଇଛନ୍ତି।